ନମସ୍କାର, ମୁଁ ଗଣେଶ। ମଲ୍ଟି ଡାଇମେନସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଲୋଚନା କରିବା ମାତ୍ରେ ଖାଦ୍ୟ ଉପରେ ପ୍ରଥମେ ନଜର ଆସିଥାଏ। କେଉଁ ଖାଦ୍ୟ ଖାଇବେ, କେଉଁଟା ଖାଇବେନି, ସେଥିନେଇ ବହୁ ବ୍ୟକ୍ତି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। କିନ୍ତୁ ସଫା ଧଳା ରଙ୍ଗର ଖାଦ୍ୟ ପଦାର୍ଥ ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ଧଳା ରଙ୍ଗର ଖାଦ୍ୟରେ କ୍ୟାଲସିୟମ୍, ପୋଟାସିୟମ୍, ଲୌହ ଏବଂ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ଥାଏ, ଯାହା ଶରୀରକୁ ସୁସ୍ଥ ରଖିବା ସହିତ ଫୁର୍ତ୍ତି କରାଇଥାଏ। ଆସନ୍ତୁ ଜାଣିବା ସେପରି କିଛି ଖାଦ୍ୟ ବିଷୟରେ। ଧଳା ରଙ୍ଗର ଖାଦ୍ୟ ମଧ୍ୟରେ ଛତୁକୁ ସବୁଠାରୁ ଅଗ୍ରାଧିକାର ଦିଆଯାଇଥାଏ। ସପ୍ତାହରେ ଦୁଇଥର ଛତୁ ଖାଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ଭୋଜନରେ ଥରେ ମାତ୍ର ଛତୁ ଖାଇଲେ ସୁଦ୍ଧା ବହୁ ମାତ୍ରାରେ କ୍ୟାଲସିୟମ୍ ଏବଂ ପ୍ରୋଟିନ୍ ଶରୀରକୁ ମିଳିଥାଏ। ଯଦି ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି, ତେବେ ଏକ ତାଟିଆ ଯଅ ସହିତ ଦିନର ଶୁଭାରମ୍ଭ କରନ୍ତୁ। କିନ୍ତୁ ଧ୍ୟାନ ରଖିବେ ଯେ ଚିନି ବ୍ୟତୀତ ମହୁ ସହିତ ଯଅ ମିଶାଇ ଖାଆନ୍ତୁ। ଫୁଲକୋବିକୁ ନିଜ ଖାଦ୍ୟରେ ସାମିଲ କରି କର୍କଟ ରୋଗକୁ ଦୂର କରାଯାଇପାରିବ। ଫୁଲକୋବିରେ ସ୍ୱାସ୍ଥ୍ୟବର୍ଦ୍ଧକ ଗ୍ଲୁକୋସିନେଟ୍ ଏବଂ ସଲଫରଯୁକ୍ତ ରସାୟନ ପଦାର୍ଥ ରହିଥାଏ, ଯାହା କର୍କଟରୁ ମୁକ୍ତି କରିବାରେ ସାହାଯ୍ୟ କରେ। ପିଆଜ ବିନା ପ୍ରତ୍ୟେକ ବ୍ୟଞ୍ଜନ ଅସ୍ୱାଦ ହୋଇଥାଏ। ଏହା ନା କେବଳ ଖାଦ୍ୟର ସ୍ୱାଦ ବଢ଼ାଇଥାଏ ନା, ବରଂ ଶରୀରକୁ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ କରି ରଖିଥାଏ। ପିଆଜରେ କ୍ୟାଲୋରି କମ୍ ରହିବା ସହିତ ଚର୍ବି ହ୍ରାସ ହୋଇଥାଏ। ସ୍ୱାସ୍ଥ୍ୟ ପାଇଁ ରସୁଣ ଖୁବ୍ ଲାଭପ୍ରଦ ହୋଇଥାଏ। ପ୍ରତିଦିନ ଖାଇବା ସମୟରେ ଯଦି ଦୁଇ ପାଖୁଡ଼ା ରସୁଣ ଖାଇବେ, ତାହେଲେ ଭୟାବହ କର୍କଟ ରୋଗକୁ ଦୂର କରାଯାଇପାରିବ। ରସୁଣ ଦ୍ୱାରା ପେଟ, ଯକୃତ ଓ ସ୍ତନ କର୍କଟକୁ ଦୂର କରାଯାଇପାରିବ। ଅଣ୍ଡାର ଧଳା ଅଂଶରେ ଅଣ୍ଡାର ଅଧାଠାରୁ ଅଧିକ ପ୍ରୋଟିନ୍ ସହିତ ଭିଟାମିନ୍ ବି 12, କମ୍ ମାତ୍ରାରେ ଚର୍ବି ଏବଂ କୋଲେଷ୍ଟ୍ରଲ୍ ରହିଥାଏ। ତେଣୁ ଅଣ୍ଡାର ଧଳା ଅଂଶକୁ ନିଶ୍ଚିତ ଭାବରେ ଖାଦ୍ୟରେ ସାମିଲ କରିବେ।